ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଟୋକା ଜିତୁ। Welcome to my channel. ତ ସବୁଥର ପୁଣି ପୁଣି ଆଜି ସକାଳୁ ଟିକେ ବୁଲିବାକୁ ପଳେଇ ଆସିଛି, ଶୀତୁଆ ସକାଳକୁ। ଆଉ କାଲି କହିଥିଲି ଯେ ମୁଁ ଆପଣ କାଲି ମୋର ଗୋଟେ ଭିଡ଼ିଓ ଆସୁଛି। ତ ଆଜି ଗୋଟେ ଆପଣଙ୍କୁ ଜାଗାକୁ ନେଇକି ଯିବି। ସେ ଜାଗା ହୁଏତ ଆପଣମାନେ କହୁଥିବେ ଯେ କେଉଁ ଜାଗାକୁ ନେଇକି ଯିବ। ସେ ଜାଗା ଏମିତି ଜାଗା ଯେ ଗୋଟେ ସ୍ମୃତିର ଜାଗା। ସମସ୍ତଙ୍କର ଗୋଟେ ସ୍ମୃତି ଥାଏ ଯେ ପିଲାଦିନର ଗୋଟେ ସ୍ମୃତି, ପିଲାଦିନରକୁ ଯେକୌଣସି ସ୍ମୃତି ଥାଏ ଗୋଟେ। ମୁଁ ସେଇଭଳି ଗୋଟେ ପିଲାଦିନର ସ୍ମୃତିକୁ ନେଇ ଜାଗାକୁ ନେଇକି ଯିବି। ସେ ଜାଗାକୁ ଦେଖିଲେ ହୁଏତ ଆପଣମାନଙ୍କର କିଛି ସ୍ମୃତି ମନେ ପଡ଼ିଯିବ। ତ ସ୍ମୃତିଟା ଏମିତି ହେଇଛି, କହିଲେ ହେବନି, ଆପଣଙ୍କୁ ଡାଇରେକ୍ଟ ଜାଗାକୁ ନେଇକି ଯାଇତେ ପଡ଼ିବ। ତ ଫାଇନାଲି ଜାଗାରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଲେଖା ହେଇଛି ରଣସାହି ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲ ଦେଖିବା କାରଣ ଏ ସ୍କୁଲ ବହୁତ ପୁରୁଣା ସ୍କୁଲ। ଏ ସ୍କୁଲରେ ମୁଁ ପଢ଼ୁଥିଲି। ଏ ସ୍କୁଲ 1945 ମସିହାରେ ତିଆରି ହେଇଥିଲା। କିନ୍ତୁ ସାମ୍ନାର ମାହୋଲ ଆପଣ ଦେଖୁଛନ୍ତି। ତ ଭିତରକୁ ପଶି ଆସିছে। ଏଇ ହେଉଛି ସେଇ ଭିତରର ଜିନିଷ, ଭାଙ୍ଗି ରୁଜି ଗଲାଣି। ତ ଧୀରେ ଧୀରେ ଭିତରକୁ ପ୍ରବେଶ କରିବା। ତ ଦେଖୁଥିବା ତ ଏଇ ହେଉଛି ଆମର ଥିଲା ବ୍ଲାକ୍ ବୋର୍ଡ଼, ଯେଉଁଠି ସବୁ ଲେଖାଯାଏ, ମାନେ କ'ଣ ପାଠ ସବୁ ଲେଖାଯାଏ, ଟିଚର୍ ପଢ଼ାନ୍ତି। ଆଉ ଆଉ ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଏଇ ଜାଗା। ଏଇ ଜାଗାରେ ମୁଁ ବସୁଥିଲି ପଢ଼ିବା ପାଇଁ। ଇଏ ହେଉଛି ସ୍କୁଲ ପାଖାପାଖି। ଏଇ କ୍ଲାସ୍ରେ ପଢ଼ୁଥିବା ସମୟ ହେଉଛି ମୋର 2002। 2002 ସମୟରେ ମୁଁ ପଢ଼ୁଥିଲି। ହଁ, ଆଉ ଏ ସ୍କୁଲ ବହୁତ ପୁରୁଣା ସ୍କୁଲ, ବହୁତ ଭାଙ୍ଗି ରୁଜି ଗଲାଣି। ଦେଖିପାରୁଥିବେ ଆର କାନ୍ଥର ଅବସ୍ଥାର କେମିତିକା ଭଙ୍ଗା ଭାଙ୍ଗିଗଲାଣି। ନୂଆ ସ୍କୁଲ ତିଆରି ହେଲାଣି। 2002 ମସିହାରେ ଏଇ ଜାଗାରେ ମୁଁ ବସୁଥିଲି ଆଉ ପଢ଼ା ହେଉଥିଲା। ସେପଟ ହେଉଛି ବି ଅଛି ଗୋଟେ ରୁମ୍, ଦେଖିବି ଆପଣ ତ ଦେଖିପାରୁଥିବେ ଏସବୁ ଜିନିଷ। ଏ ଜିନିଷ, ଏସବୁ ଜିନିଷ ଦେଖିବାର ମାନେ ହୁଏତ ଆପଣ ଭାବିବେ ଯେ କ'ଣ ଏସବୁ ଜିନିଷ, କ'ଣ ଏସବୁ। ଭାଇ, ପିଲାଦିନ ଗୋଟେ ସ୍ମୃତି। ମାନେ କ'ଣ 2002 ମସିହାରେ ପଢ଼ୁଥିଲେ ସ୍କୁଲ ସମୟରେ ଭାଇ, ତ କ'ଣ ସ୍ମୃତି ତ କେହି ଫେରେଇ ପାରିବେନି, ସ୍କୁଲ ଜୀବନ ତ କେହି ଫେରେଇ ପାରିବେନି। ଆଉ ସେଇଭଳିଆ ଗୋଟେ ଦିନ ବିତେଇଥିବାର। ମାନେ ଭଙ୍ଗା କାମ ଚାଲିଛି, ହୁଏତ ତାପରେ କ'ଣ ତିଆରି ହେବ ଘର, ନୂଆ ଘର ତିଆରି ହେବ, ଜାଣିନି। କିନ୍ତୁ ଆହୁରି ସେପଟ ଘର ଗୁଡ଼ାକ ନୂଆ ତିଆରି ହେଇଗଲାଣି। ନୂଆ ଯେପଟେ ଫାଷ୍ଟ ଯେଉଁଗୁଡ଼ା ଆପଣ ଏଣ୍ଟ୍ରିରେ ଦେଖେଇଲେ, ଯେଉଁ ପ୍ରାଥମିକ ବିଦ୍ୟାଳୟ ଲେଖା ହେଇଛି, ସେଇଟା ନୂଆ ଆଜବେଷ୍ଟ ମୋ ଯେଉଁ ଦିସ୍ତା ଘର ଥିଲା। ଆଉ ସେଟା ତ ନୂଆ ଏବେ ତିଆରି ହେଇଗଲାଣି, ଦୁଇ ତାଲା ବିଲ୍ଡିଂ ତିଆରି ହେଇଗଲାଣି। କିନ୍ତୁ ଗୋଟେ ବାକି ଥିଲା ଏଇଟା। ଚାଲନ୍ତୁ ସେକେଣ୍ଡ ରୁମ୍ ଦେଖିବା। ଏଇଟା ହେଉଛି ବାରଣ୍ଡା ଥିଲା, ଏଇଟା ହେଉଛି ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ ଭିତରକୁ ଦେଖିଲେ ଆପଣଙ୍କୁ ସେ ବ୍ଲାକ୍ ବୋର୍ଡ଼। ଆଉ ସେର ଜାଗା ଥିଲା ମୋର ଏଇ ଜାଗା, ପ୍ରପର୍ଲି ଏଇ ଜାଗା। ଏପଟେ ଲାଇନ୍ ଝିଅମାନଙ୍କ ଲାଇନ୍ ଥିଲା, ଏପଟେ ପୁଅମାନଙ୍କ ଥିଲା। ପ୍ରପର୍ଲି ଏଇ ଜାଗାରେ ମୁଁ ବସୁଥିଲି। ବେଳେବେଳେ ବି ଯଦି କିଛି ପ୍ରୋବ୍ଲେମ୍, ମାନେ ପଢ଼ାପଢ଼ା ଏତେ ପାଠ କରାଇନଥିବ, ବୁଝୁ ଟିଚର୍ ଯେତିକି ପାଠ ଦେଇନଥିବ, କରିନଥିବ, ପ୍ରପର୍ଲି ଆମେ ଆସିକି ଏଇ ଜାଗାରେ ବସିଯିବା, ଏଇ ଜାଗାରେ। ତ ସେମିତିକା ଥିଲା ସ୍କୁଲ ଜୀବନ। ତ ଭାଇ କେହି ଫେରେଇ ତ ପାରିବେନି। ଆଉ ଏଇଭଳିଆ ଜିନିଷ ଦେଖିବାର କାରଣ ଆପଣ ବି ଆପଣଙ୍କ ପିଲାଦିନ ସ୍ମୃତି କଥା ମନେ ପକାଇ ପାରିବେ ଯେ ଆପଣ ପିଲାଦିନ କେମିତି ଆପଣଙ୍କର ଦିନକୁ କଟେଇଥିଲେ। ସ୍କୁଲ ଲାଇଫ୍ ହଉ ବା କଲେଜ, କଲେଜ ଲାଇଫ୍ ତ ଅଲଗା, ବା ସବୁଠୁ ନିଆରା ହେଉଛି ସ୍କୁଲ ଲାଇଫ୍। ସେ ପ୍ରାଥମିକ ବିଦ୍ୟାଳୟ ହଉ କିମ୍ବା ହାଇସ୍କୁଲ ହଉ ବା ଯେ କ'ଣ ପ୍ରଥମରୁ ଦଶମ ଯାଏଁ, ସେ ସ୍ମୃତି ଗୋଟେ ଅଲଗା। ଦେଖିପାରୁଥିବେ, ଆଠାରୁ ବଳିକି ଆଉ ମୁଁ କ'ଣ କହିବି। ଏଇ ଥିଲା ହେଉଛି ଏଇଭଳିଆ ଭିଡ଼ିଓ ଦେଖିବି ବୋଲି ଆପଣଙ୍କୁ ଗୋଟେ କହିଥିଲି। ସେପଟ ଏମିତି ଦେଖିଲା, ସେପଟେ ଥିଲା ଏ ସାମ୍ନା ଯେଉଁଟା ହେଲା ବାରଣ୍ଡା, ସେଇଠି ତ। ଆଉ ସାମ୍ନାରେ ଯେଉଁଟା ଫିଲ୍ଡ, ସେ ତ ଅବସ୍ଥା ନାହିଁ, ସେଠି ଖେଳକୁଦ ହେଉଥିଲା। ଆଉ ଏମିତି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଥିଲି। ଯଦି ଭଲ ଲାଗିଥାଏ, ମୁଁ ଆପଣଙ୍କୁ ଯାଇକି କମେଣ୍ଟ ବକ୍ସରେ ଜଣାଇବେ। ଆଉ ସବୁଥର ପୁଣି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।